ଫୋନ୍ ଫାନ୍ ନାହିଁ କି ଝିଅକୁ ଆଖିରେ ଦେଖିବାର ନାହିଁ, ଝିଅ କୋଉଠି ଅଛି କ'ଣ ଅଛି ଜୀବନରେ ଅଛି ନ ଅଛି ବାବା ମୁଁ କହିପାରିବିନି। ମୁଁ କେମିତି ବାପାର ସବୁ କହିପାରିବି ଦେଖିବା କହିଲେ ବାବା ମୁଁ କହିପାରିବି କି ସବୁ, ମୁଁ ତ ଖାଲି ଝିଅଙ୍କ ଦରକାର ଝିଅକୁ ଦେଖିବି ବୋଲି ଆଖିରେ ଝିଅ ମୋତେ ଖାଲି କହିଥିଲା। ମୁଁ ମିଛ ବାପା କହିବିନି, ଝିଅ ଭାଇ ଯେଉଁ ଝିଅ ଏସବୁ କାଣ୍ଡ କରିଛି ତା ବଟମ ଫଟମ ଫିଟେଇକି ତଣ୍ଟି ଚିପା ଚିପି କରିଦେଇକି କାବୁଡ଼ା କାବୁଡ଼ି କରିଦେଇଥିଲା ବୋଲି ଝିଅ ମୋତେ କହିକି କାନ୍ଦିକି ଫୋନ୍ ଫାନ୍ ଗଲା। ମୁଁ କହିଲି ତୁ ଘରକୁ ପଳେଇଆ, ଝିଅ ଆଉ ଗଲା ନାହିଁ ଘରକୁ। ମୁଁ ସେଇଦିନରୁ ଝିଅର ଫୋନ୍ ଫାନ୍ ନାହିଁ କି ଝିଅକୁ ଆଖିରେ ଦେଖିବାର ନାହିଁ, ଝିଅ କେଉଁଠି ଅଛି କ'ଣ ଅଛି ଜୀବନରେ ଅଛି ନ ଅଛି ବାବା ମୁଁ କହିପାରିବିନି। ନିଆ ଦରକାର, ନିଆ ଦରକାର କ'ଣ ତାଙ୍କର କାହିଁକି ଝିଅ ଭାଇରେ କଥା ମୁଁ ହେଇପାରିନି ଜାଣିଲ, ଦେଖିପାରିନି ଝିଅକୁ ଦେଖିପାରିନି କି କଥା ହେଇପାରିନି। ଆଜି 8 ଦିନ ହେଲା ନାହିଁ ଝିଅ ଫୋନ୍ ଫାନ୍ ବି କରିନି। ମୁଁ ଫୋନ୍ କଲେ ତାର ସୁଇଚ୍ ଅଫ୍ କି କ'ଣ ସେ ଉଠଉନି, ମୁଁ ବୁଢ଼ୀ ଲୋକ କିଛି ଜାଣୁନି ସେ ଉଠଉନି ଫୋନ୍। 4-6 ଦିନ ହେଇଯିବ। କହୁଥିଲେ କ'ଣ ଏଇ ବଟମ ଫଟମ ସେ ଝିଅ ଫିଟାଫିଟି କରିଦେଇକି ତା ତଣ୍ଟି ଫଣ୍ଟି ଚିପି ଦେଇକି ମୋତେ କାନ୍ଦିକି ଝିଅ କହିଥିଲା ଏଇ କଥା, ବୋଉ ମୋର ଏମିତି କରିଛି ମୋ ଝିଅ ବୋଲି କିନ୍ତୁ ସେ କହୁଥିଲା। ସେ ଝିଅ ଯେଉଁ ଗଣ୍ଡଗୋଳ କରିକି ଆସିଛି, ମଦ ଖାଇ ଗଣ୍ଡଗୋଳ କରି ବେପାର କରିଛି ଶୂନ୍ୟ ସୁରେ ସଲିଳା ମୟ ସାହୁ।